କୋଲକାତାର ଆର୍ଜିକାର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟାକୁ ବିରୋଧ କରି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ 24 ଘଣ୍ଟା ଧରି ଧର୍ମଘଟ ଡାକରା ଦେଇଛି। ଶନିବାର ସକାଳ 6ଟାରୁ ଆରମ୍ଭ ହୋଇ ଏହି ଧର୍ମଘଟ ରବିବାର ସକାଳ 6 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଧର୍ଷଣ ଓ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ଏବଂ ଠିକ୍ ସମୟରେ ଅନୁସନ୍ଧାନ ଏବଂ ଅଗଷ୍ଟ 15 ରାତିରେ ଡାକ୍ତରଖାନା ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ଏବଂ ଦଣ୍ଡ ଦେବାକୁ ଆଇଏମ୍ଏ ଦାବି କରିଛି। ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟରେ ଭଦ୍ରକ ଜିଲ୍ଲାର ଡାକ୍ତରମାନେ ସାମିଲ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଡକ୍ଟର ହରେକୃଷ୍ଣ ନାୟକ, ଉପଦେଷ୍ଟା, ଭାରତୀୟ ଚିକିତ୍ସକ ସଂଘ, ଭଦ୍ରକ ଶାଖା। ମୋ ପାଖରେ ଅଛନ୍ତି ଆମର ସମ୍ପାଦକ ଡକ୍ଟର ଖଟୁଆ ଏବଂ ଅନ୍ୟାନ୍ୟ ଡାକ୍ତରବୃନ୍ଦ ଏବଂ ଆମ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ସ। ଆଜି ଆମର ସର୍ବଭାରତୀୟ ସ୍ତରରେ ଯେଉଁ ଅମାନୁଷିକ କାମ ହେଇଛି ଆର୍ଜିକର ମେଡ଼ିକାଲ କଲେଜରେ, ତାର ପ୍ରତିବାଦ ସ୍ୱରୂପ ସାରା ଭାରତବର୍ଷରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଆଇଏମ୍ଏ। ଆର୍ କେ ନାୟକ, ଏ ସଭାପତି, ଭଦ୍ରକ ଆଇଏମ୍ଏ ବ୍ରାଞ୍ଚ। ଆଜି ଆମର ଭଦ୍ରକ ଆଇଏମ୍ଏ ତରଫରୁ ଏବଂ ସବୁ ସରକାରୀ ଡାକ୍ତରଖାନାର ଭାଇମାନଙ୍କୁ ନେଇ ଏବଂ ସମସ୍ତ ସହକର୍ମୀମାନଙ୍କୁ ନେଇ ଏକ ଆନ୍ଦୋଳନ ଆମେ ଆହ୍ୱାନ ଦେଇଛୁ। ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ସବୁ ଡାକ୍ତର ଭାଇ ଏବଂ ସବୁ ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଇଏ ଯେଉଁ ରିସେଣ୍ଟଲି ଯେଉଁ ଆର୍ଜି କେ ମେଡ଼ିକାଲ କଲେଜର ଯେଉଁ ଗଣଦୁଷ୍କର୍ମ ଜଣେ ଡାକ୍ତରଙ୍କ ଉପରେ ଯେଉଁ ହେଲା, ସେଥିପ୍ରତି ପ୍ରତିବାଦ କରି, ସେ କେବଳ ଏଇ ଗୋଟିଏ ନୁହେଁ, ବହୁତ କିଛି ଜାଗାରେ ଏରକମ ଡାକ୍ତର ଏଇ ପ୍ରଫେସନ୍ ଉପରେ ଯେଉଁ ଅଟ୍ରୋସିଟି ହେଉଛି, ସେଥିର ପ୍ରତିବାଦ କରି ଆଜି ସବୁଆଡ଼େ ଡାକ୍ତରଖାନା ବନ୍ଦ କରାହେଇଛି। ଇମର୍ଜେନ୍ସି ସର୍ଭିସ୍ ସହ ସବୁ ଡାକ୍ତରଖାନା ଏବଂ ଘରୋଇ ଚିକିତ୍ସା କେନ୍ଦ୍ରମାନ ସବୁ ବନ୍ଦ କରାରହିଛି ଆଜି 6ଟା ଠାରୁ ପୁଣି କାଲି 6ଟା ପର୍ଯ୍ୟନ୍ତ। ଏବଂ ଏଥିରେ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା। ଏବଂ ଗୋଟିଏ ସୁସ୍ଥ ସ୍ୱାସ୍ଥ୍ୟ ସେବା ପାଇଁ ସମାଜର ସମସ୍ତ ଲୋକ ଏବଂ ଗଣମାଧ୍ୟମ ସମସ୍ତେ ସାହାଯ୍ୟ ଆଗଭର ହେବା ଦରକାର। ନହେଲେ ଏ ଡାକ୍ତର କିମ୍ବା ଏଇ ସମାଜ ସେବା ଡାକ୍ତରଙ୍କ ପ୍ରଫେସନରେ ହେଇପାରିବନି। ଯେ ଆମର ଇଚ୍ଛା ସତ୍ତ୍ୱେ ବି ଏଥିରେ ଆମେ ଭୟଭୀତ ହେଉଛୁ ଏରକମ କାର୍ଯ୍ୟକ୍ରମ ପାଇଁ। ସେଥିପାଇଁ ଆମେ ଏଇ ଆନ୍ଦୋଳନ ଲୋକମାନଙ୍କର ସଚେତନତା ପାଇଁ ଏବଂ ସହଯୋଗ ପାଇଁ ଆଶା କରି ଏହି ଆନ୍ଦୋଳନ ଜାରି ରଖିଛୁ ଆଜି ଦିନ। ନିତ୍ୟ ବ୍ୟବହାର୍ଯ୍ୟ ଚିକିତ୍ସା ସେବା ଏବଂ ଇଲେକ୍ଟିଭ୍ ସର୍ଜରୀ ସମେତ ଅଧିକାଂଶ ଡାକ୍ତରଖାନା ବିଭାଗ ସପ୍ତାହକ ମଧ୍ୟରେ ବନ୍ଦ ରହିବ। ଜରୁରୀ ସେବା ଏବଂ ଜରୁରୀ ଚିକିତ୍ସା ଭଳି ଜରୁରୀ ସେବା ଉପଲବ୍ଧ ରହିବ ଏବଂ ପୂର୍ବପରି କାର୍ଯ୍ୟ କରିବ ବୋଲି ଭାରତୀୟ ଚିକିତ୍ସକ ସଂଘର କର୍ମକର୍ତ୍ତାଙ୍କ ସୂତ୍ରରୁ ଜଣାପଡ଼ିଛି। ଭଦ୍ରକରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।